ନମସ୍କାର। ଆଜିର ଏହି କ୍ରିୟାକଳାପ କାଳାଂଶଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କ୍ରିୟାକଳାପଟି ପାଖ ଓ ଦୂର ବିଷୟରେ ଜାଣିବା। ଏଥିପାଇଁ ମୁଁ କେତେ ଗୁଡ଼ିଏ ଜିନିଷ ନେଇ ପାଖ ଓ ଦୂର ବିଷୟରେ ଧାରଣା ଦେବାକୁ ଯାଉଛି। ଅଭିଭାବିକାମାନଙ୍କୁ ଅନୁରୋଧ, ଘରେ ଯେଉଁ ଯେଉଁ ଜିନିଷ ଥିବ ତାକୁ ଦେଖାଇ ପିଲାମାନଙ୍କୁ ଏହି ପାଖ ଓ ଦୂର ବିଷୟରେ ପରିଚିତ କରାଇବେ। ଦେଖ, ଏଇଠି ଦୁଇଟି ହାତୀ ଅଛି। ଏଇ ହାତୀଟିକୁ ମୁଁ ସହଜରେ ଧରିଦେଲି। ମୋତେ କିଛି ଘୁଞ୍ଚିବାକୁ ପଡ଼ିଲାନି, କିଛି ନାହିଁ, ମୁଁ ସହଜରେ ଧରିଦେଲି। ତେଣୁ ଇଏ ହେଲା ପାଖ। ଏଇ ହାତୀକୁ ମୁଁ ଯେତେବେଳେ ଧରିବାକୁ ଯାଉଛି, ମୁଁ ଟିକେ ଘୁଞ୍ଚି ଯାଉଛି ଓ ହାତ ବଢ଼େଇକିରି ଧରୁଛି। ଦେଖ, ଇଏ ତେଣୁ ହେଲା ଦୂର। ଏବେ ଆମେ ଜାଣିଲେ ଇଏ ପାଖ ଆଉ ଇଏ ହେଲା ଦୂର। ସେହିପରି ଅନ୍ୟ ଜିନିଷ ଗୁଡ଼ିକ ଅଛି। ଦେଖ, ଏଇଠି ଦୁଇଟି କାର୍ ଅଛି। ଗୋଟେ ନାଲି ରଙ୍ଗର କାର୍ ଅଛି, ଗୋଟେ ଧଳା ରଙ୍ଗର କାର୍ ଅଛି। ଗୋଟେ ଏଇ ନାଲି ରଙ୍ଗ କାର୍ଟି ଘରର ପାଖରେ ଅଛି। ଏଇ ଧଳା ରଙ୍ଗର କାର୍ଟି ଘରଠାରୁ ଦୂରରେ ଅଛି। ସେହିପରି ସେଇଠାରେ ଗୋଟେ ଫୁଲଦାନୀ ଅଛି। ଫୁଲଦାନୀର ପାଖରେ କ'ଣ ଅଛି? ହଳଦିଆ ରଙ୍ଗର କପ୍ ଅଛି। ଫୁଲଦାନୀ ଠାରୁ ଦୂରରେ କ'ଣ ଅଛି? ଧଳା ରଙ୍ଗର କପ୍ ଅଛି। ତେଣୁ ଏ ହେଲା ଦୂର, ସିଏ ହେଲା ପାଖ। ସେଇଭଳି ଆମେ ଚିତ୍ରରେ ଦେଖିବା, ଆସ। ଏଇଠି ଗୋଟେ ସ୍ତ୍ରୀ ଲୋକଟିଏ ମାଛ କାଟୁଛି। ତା ପାଖରେ ଗୋଟେ ଧଳା ରଙ୍ଗର ବିଲେଇଟିଏ ଅଛି। ତମେ ଜାଣିଛ, ବିଲେଇ ମାଛ ଖାଇବାକୁ ଭଲ ପାଏ। ଇଏ କିନ୍ତୁ ଏ ବିଲେଇଟି ଦୂରରେ ବସିଛି, ମାଟିଆ ରଙ୍ଗର ବିଲେଇଟି, ଦେଖିଲ? ତେଣୁକରି ଏଇ ଧଳା ବିଲେଇଟି ପାଖରେ ଥିବା, ଆର ପାଖରେ ଥିବାରୁ ଇଏ ହେଲା ପାଖ। ଏଇ ସ୍ତ୍ରୀ ଲୋକଠାରୁ ଦୂରରେ ମାଟିଆ ବିଲେଇଟି ଥିବାରୁ ଇଏ ହେଲା ଦୂର। ଜାଣିଲେ? ଏବେ ମୁଁ ଆଉ ଗୋଟେ ଚିତ୍ର ଦେଖାଉଛି, ଦେଖିବା। ଦେଖ, ଏଇଠି ଗୋଟେ ଗଛର ଚିତ୍ର ଦେଖୁଛେ। ଏଇ ଗଛର ପାଖରେ ହାତୀମାନେ ଚାଲୁଛନ୍ତି। ଏଇ ଗଛଠାରୁ ଦୂରରେ ପକ୍ଷୀମାନେ ଉଡ଼ୁଛନ୍ତି। ତେଣୁକରି ଇଏ ହେଲା ପାଖ, ଇଏ ହେଲା ଦୂର। ଏବେ ଆମେ ଜାଣିଲେ ପାଖ ଦୂର ବିଷୟରେ। ଏଇଭଳି ତୁମ ଘରେ ଯେଉଁ ସବୁ ଜିନିଷ ଅଛି, ତାକୁ ଦେଖି ତୁମେ ଅନୁମାନ କର ତୁମର ପାଖରେ କେଉଁ ଜିନିଷ ଅଛି ଆଉ ତୁମର ଦୂରରେ କେଉଁ ଜିନିଷ ଅଛି। ଧନ୍ୟବାଦ।